अंकल तमे जीव तमे नगले मु केक काटिबिनि। वाह, दिस इज कॉल्ड मटन, हला वेरी वेरी गुड मटन। हेलो एवने ओ तागुण माने केम दिसु भलो त सेन भलो त तो आज हैला काती काती पुनिया गतकाली गला आज हैला छाड़खाई माने आज जेतु मंगल बहुत जगह आज छाड़खाई बोली मानिबेनि से माने पाळीबे काली तो छाड़खाई भी किजे नाही गुडे छाड़खाईटा छाड़खाई भले लागिबोनि जो मैंने आईस पर छाड़ी थे छाड़काटे छाड़का भाई लगे आमर कौन से नर्माल आईस खाऊ आज गोटे आईस खाईदेव तो उठुने शोज कौन म शीत दूर देने से तक पड़ी कि उठुने ब्लग देखु अरे कौन आईस को आणवि कौन छाड़खाई आज पचो तो पचो तो आम खाइनु मटन आनी अच्छा हाउ ठीक है तो बर्तमान आग जाए मटन टा नहीं आसे घोड़ा डिम्बटा आणवि ने बालेश्वर जाते चिंगुड़ी कंकड़ा पंपड़े खाई पुणी कंकड़ा खाइब बेकारिया लोकटा नहीं तो टाइम बर्तमान देख पारे 9:15 है तो बर्तमान शीघ्र शीघ्र पड़ा ना मटन माल फल सर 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 जीवर सेपटे मिकु आसूसी तार गाड़ीटा स्कूटीटा सर्विसिंग हे तो एम आज पूरा बहुत सारा काम दाम अच्छी तो दिनटा पूरा पैकमय अच्छे पूरा पैक आठ पड़े मूर्थ बही जो लुगा सब मानते सफा हो सफा तो नहीं रिजेक्ट माल है ये लुगा सब कढ़ा खड़ी था मुझे तो कम शोच मैं तक आम खट दौनु है नांगुणटा हलिया भलि शिखी नांगुणटा हलिया भल शिखी तु ये जो लुगा गदारे शोचु कौन पाई हाँ तो भाई तीन टा खटुली दीटा खटुली गोटे डुप्लेक्स हाउस तु देखा शोबु कौट लुगा गदारे तार खुशी गोटे आ चलो चलो तो से एंजय करूँ आम जीवा तो बर्तमान जी आम घर पर आम मटन आनबी आठुमिठू आनबी चिकेन है आउ गए कथा मैंने पखापाखि बहुत बर्षे कि देढ़ वर्ष हम मुझर किसी फोटो ही उठेन है मुझे गत रात इनस्टाग्राम मोर आई डी प्रोफाइल चेक करी सीबीआर सहित फोटो ही ना को देढ़ वर्ष दु वर्ष तेज़े जो कि गोटे फोटो उठाई थी सीबीआर सहित डेली फोटो ही उठेनि तो आज बर्तमान बुढ़ा को फोन कर बुढ़ा आज सीबीआर सहित गोटे फोटो उठे अच्छे फोटो सुट गोटे कर तुम उठेबू आ बुढ़ा चांगा चांगा फोटो उठे है तो ऊपर जावा ऊपर नहीं दीपर को फोटो फोटो उठे सीबीआर टे धुआ करदे मैंने चल तो बर्तमान ताप जो जो कम आज नहीं मुंड को नहीं से कमटा सब करदे आग मटन आनबी तापर मिकु गाड़ी सर्विसिंग हम तापर आम एपटे तहसीलदार टी कम अच्छी एम चार कम दाम अच्छी बिज पीपल बिज बिज ओके तो बर्तमान कौ कौ मिकु भी पलि आईला ताकू नहीं गाड़ीटा दबा सर्विसिंग रे गाड़ी सर्विसिंग हाँ ये तो सेकेंड सर्विसिंग ना सेकेंड फ्री सर्विसिंग आल तो बर्तमान मिकुर गाड़ी सुजुकी से जो सर्विसिंग होती सर्टकट रास्ता चला से सर्टकट रास्ता पूरा अफरोड ट्राक देख देख ये पूरा अफरोड पूरा अफरोड बाबा वेलकम टू द जंगल पूरा अफरोड ये पूरा बाहर लोक आज ये अफरोड ट्राक यूज कर ट्राक को देख लु पूरा तो सर्विस सेंटर पाखे बाहर चल गाड़ी सर्विस करद कड़ गला ये गोटे थी सुजुकी सर्विस सेंटर आओ तो टाइम लिखा है 9:00 आम आइलु के 9:05 है तो ये खोला हम आते खोलिकी गाड़ी कम कर मतलब फोन कर घर जिनस पत्र किणाकि ना कौन कौ ये आई तो है चल मुझे घर जिनस आने तो सेपटे ता गाड़ीटा कमरे लगे देखी मुझे मटन आनबी आमर से जो अफरोड ट्राक मस्त लगे आई ट्राकटा ये बाटा तो गला बाट जंगल देखिए जापार कौन कौन सब हुए सब प्रकार सुविधा ये अच्छी सब प्रकार जिनस उपलब्ध अच्छी देख अल्टो पड़ेगा चल चल टू व्हीलर जो रास्ता नहीं फोर व्हीलर पड़ेगा कौन कह आम सीडीए कौपटे जाओ तुमको थंडा लगू कि न लगू यही रोड में सब थंडा लगे कारण एपटे दीपटे गच अच्छी ना भाई मैंने
ଅଲଗା ପଟେ ଶୀତ ଆଗ ମୋତେ ଲାଗୁଛି କାଶ୍ମୀରରେ ପରେ ଶୀତ ଆସୁଥିବ ବୋଧେ, ଏତେ କିନ୍ତୁ ଆଗ ଶୀତ ଆସେ। ଜୋକ୍ ସପାଟ, ଏଠି ଗଛ ପାଇଁ ବହୁତ ଶୀତ ହୁଏ। ଛାଡ଼ ଖାଇବା ପାଇଁ ସବୁ ମାଛ ଗଲା ପାଖରେ ଭିଡ଼ ପଛରେ, ଆଉ ଯେଉଁମାନେ ମାନୁଛନ୍ତି ସେ ପୁରା ଘାଣ୍ଟି ଖାଇଛି ଖାଇବେ। ଚାଲ ଚାଲ ଆମର ମଟନ ତ ଆସିଯାଇଥିଲା, ତ ମଥମତି ପାଇଁ ଖାଲି ଚିକେନ୍ର ଖାଲି ଚେଷ୍ଟ ପିସ୍ ନେଉଛି ଆଉ ବୋନ୍ଲେସ୍। ଦେହ କେମିତି ଶୁଙ୍ଘି ପକାଉଛନ୍ତି। ଆରେ ତମର ପାଇଁ ଚିକେନ୍ ଅଛି ବା, ଆରେ ଚିକେନ୍ ଅଛି, ତମ ଜିନିଷ ଆଣିଛି, ହେଲା ଆଣିଛି ତମ ଜିନିଷ। ଓକେ, ତ ଘରେ ବର୍ତ୍ତମାନ ସବୁ ଜିନିଷପତ୍ର ଦେଇଦେଲି, ତ ଏବେ ଯାଉଛି ଦେଖିବି ମିକୁ ଗାଡ଼ି କ'ଣ କେତେ ବାଟ କ'ଣ କାମ ହେଲା କ'ଣ ନାହିଁ। ତ ବର୍ତ୍ତମାନ ମିକୁ ଗାଡ଼ିର କାମ ଷ୍ଟାର୍ଟ ହେଇଗଲାଣି। ଇଞ୍ଜିନ୍ ଫିଞ୍ଜିନ୍ କିଛି ପଡ଼ିବନି, ଖାଲି ନର୍ମାଲ ଖାଲି ଚେକ୍ଅପ୍ ହେବ। ସେକେଣ୍ଡ ସର୍ଭିସିଂ ଫ୍ରି ସର୍ଭିସିଂ ଅଛି, କାହିଁ ଛାଡ଼ିବା କହୁନ ନା କ'ଣ ଆଜି ବାଜି ଯିବ। ହଁ ଦେଖିବା ଆଉ ଦେଖିବା କ'ଣ ଯିବ, ଉପର ବେଳେ ଦେଖିବା ହେଲା। ଓକେ, ତ ବର୍ତ୍ତମାନ ମିକୁର ଗାଡ଼ି ପୁରା ଏକଦମ ମସ୍ତ ଧୁଆଧୁଇ ହେଇକି ପୁରା ରେଡ଼ି ହେଇଗଲା, ସର୍ଭିସ ସର୍ଭିସ ପୁରା ପ୍ରପର୍ କାମ ହେଇଗଲା ହେଲା ତୋର ବଢ଼େଇଛେ। ତ ଏବେ ଆମେ ଆସିଛୁ ଟିକେ ଦହିରୁ ଆଳୁଦମ ଖାଇବା। ଭାଇ ଦୁଇଟା ଦିଅ ମ, ବୁଝିଲା ଡେରି ଗଲାଣି ଛୁଆ। ହଉ ତାକୁ ଛୁଆଟା ଆଗ ଦେଇକି ବିଦା କରିଦିଅ, ତାପରେ ଆମେ ବଡ଼ ଛୁଆଙ୍କୁ ଦବ ଆଉ। ଚାଲ ତ ଦହିବରା ଟିକେ ଖାଇଦେଇକି ତାପରେ କଟିବା ଆଉ। ତାପରେ ଚାମୁଚ ନବୁ ନାଦି ଖାଇଦବା, ତାପରେ ଯେଉଁ କଥା ହଉ। ଓକେ, ତ ବର୍ତ୍ତମାନ ମୋର ଏପଟେ ସବୁ କାର୍ଯ୍ୟକ୍ରମ ସବୁ ସରିଲା, ଏବେ ଟିକେ ଫାଙ୍କା ପାଇଲି, ସମୟ ଢେକାଲି। ତ ବର୍ତ୍ତମାନ ମୁଁ ଯାଉଛି ଏବେ 13 ନମ୍ବର। 13 ନମ୍ବର କାହିଁ ଯାଉଛି, ଆମର ମଙ୍ଗଳା ପାଖରେ ଯେଉଁ ସବୁ ବାଲକୋନି ଅଛି ଗୋଟେ ଦିନ ରୁମ୍ରେ, ସେ ବାଲକୋନି ଗ୍ରିଲ୍ ଲାଗିନଥିଲା ହେଲା, ଯେଉଁ ଲଜ୍ ରୁମ୍ରେ ଗୋଟେ ଦୁଇଟା ରୁମ୍ରେ ଗ୍ରିଲ୍ ଲାଗିନଥିଲା। ସେ ଗ୍ରିଲ୍ଟା ମୁଁ ଅଲରେଡ଼ି ଆଗରୁ ଅର୍ଡ଼ର କରିଦେଇଥିଲି, ତ ଗ୍ରିଲ୍ ରେଡ଼ି ହେଇଛି ପୁରା, ତିଆରି ହେଇକି ଓକେ ଅଛି। ଏବେ କାଲି ଯାଉଛି ଓଜନ ଚେକ୍ କରିବି, ଓଜନ ଚେକ୍ କଲା ପରେ ସେଠୁ ଗାଡ଼ିଟା ଗୋଟେ, ଏ ଯେଉଁ ଗାଡ଼ି କହୁଛି ଗ୍ରିଲ୍ଟା ଗୋଟେ କେଉଁ ଗାଡ଼ିରେ ଲୋଡ଼୍ କରିକି ପଠେଇବି ମଙ୍ଗଳା ପାଖକୁ ଆଉ। ତ ହେଲା ବର୍ତ୍ତମାନ ସୁଦ୍ଧା କାମ, ଚାଲ ଦେଖିବା ଗ୍ରିଲ୍ କେତେ କ'ଣ ଓଜନ ହେଉଛି ଆଉ। ୱେଲକମ୍ ଟୁ ସେଡ଼ିଏ 13 ନମ୍ବର। ବହୁତ ଇଚ୍ଛା ଥିଲା 13 ନମ୍ବର ଗୋଟେ ଜାଗା କିଣିବା ପାଇଁ, ଗୋଟେ ପ୍ଲଟ୍ କିଣିବା ପାଇଁ, କିନ୍ତୁ 13 ନମ୍ବର ରେଟ୍ ଶୁଣିଲାଠୁ ମୁଣ୍ଡ ବାଉଳି ଗଲା। ତଥାପି 13 ନମ୍ବରରେ ଦୁନିଆ ପ୍ଲଟ୍ ବୋଧେ ଫାଙ୍କା ଅଛି, ମାନେ ଦେଖୁଛ କେଉଁ ରେଟ୍ରେ ଘର ଗୁଡ଼ା ହେଇଛି, ମାନେ ଏଠି ଆଗରୁ ଶିଆଳ ବିଲୁଆ ଏଠି ଚରୁଥିଲେ ହେଲା, ମାନେ କେତିକି ଘର ହେଲାଣି ଦେଖୁଛ, ସେକଡ଼ ପାଖକୁ ଯାଇ ଦେଖାଉଛି, ମାନେ ଛତୁ ଫୁଟିଲା ଭଳିଆ ଘର ହେଲାଣି। ଯେବେଠୁ ପଲ୍ୟୁସନ୍ ସ୍ଟାର୍ଟ ହେଲାଣି ସେପଟୁ ଲୋକ ଅନେଇ ବସିଲେ ଘର କାମ ଷ୍ଟାର୍ଟ କରିବା ପାଇଁ ଆଉ। ତ ଇଚ୍ଛା ତ ଥିଲା, ହେଲାନି। ହେଲା କ'ଣ ମାନେ ଆକ୍ଚୁଆଲି ଗୋଟେ ଜାଗା ମିଳିଥିଲା କିନ୍ତୁ ଟିକେ ଫଲ୍ଟି ଥିଲା, ଫଲ୍ଟି ମାନେ ସେ ଜାଗାରେ ଲିଟିଗେସନ୍ ବହୁତ ଥିଲା। ତ ଗାଡ଼ି ଗୋଟେ ଜାଗା ଗୋଟେ ଯେଉଁଥିରେ ଲିଟିଗେସନ୍ ଫିଟିଗେସନ୍ ଥିବ ଭାଇ, ଜମା ସେଥିରେ ପଶିବନି ହେଲା, ନ କିଣ ପଛେ ଛାଡ଼ିଦିଅ, ଜମା ଜବରଦସ୍ତି ପଶିବନି, ଚାଲୁ ଆଉ। ତ ବର୍ତ୍ତମାନ ଗ୍ରିଲ୍ ଫିଲ୍ ସବୁ ରେଡ଼ି ହେଇଛି, ଓଜନ ହେବ। ଆରେ ଯାହାକି କ'ଣ ଯେଉଁ ସଲିଡ଼୍ ଗଞ୍ଜା ରଖୁଛନ୍ତି, ଛାଡ଼ ଖାଇଟା ବିରିୟାନୀ ଫିରିୟାନି କରିଦେଇ ସାରିଦେବ ନା ଆଉ, ସାଇଜିଆ ଗଞ୍ଜା ଗୁଡ଼ା କିନ୍ତୁ ଦେଇଛନ୍ତି। ତ ଦେଖ ବୋଧେ ଗୋଟେ କଡ଼କନାଥ ବି ସେଠି ଅଛି, ପୁରା କଳା ତା ମାଂସ ପୁରା କଳା, ସବୁ କଳା ତାର। ତ ବର୍ତ୍ତମାନ ଗ୍ରିଲ୍ ଗୁଡ଼ା ସବୁ ଓଜନ ହେଉଛି 42 ଆହୁରି ଦୁନିଆ ଜିନିଷ ଅଛି। ଗାଡ଼ି ବୁଝିଲ, ତ ଗାଡ଼ିଟା ବାଟରେ ରଖୁଛ, ଗାଡ଼ିଟା ଗଞ୍ଜନ ହଁ ଏ ମଙ୍ଗଳା ଯିବ ଏପଟେ ଲଜ୍କୁ। ହଁ ବା ସେ 4-5ଟା ରୁମ୍ରେ ଗ୍ରିଲ୍ ବାଲକୋନି ଲାଗିନଥିଲା ତ, ହଁ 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 ଥାର୍ଡ଼ ସେକେଣ୍ଡ ଫ୍ଲୋର୍ଟା ଗୋଟେ ବ୍ଲଗ୍ରେ ଚାଲିଛି ଆଉ। ଚାଲୁ ଯେତିକି ସବୁ ଓଜନ ହେଇଯାଉ, ତାପରେ ଦେଖିବା ଫାଇନାଲ ଓଜନ କେତେ ହେଉଛି। ଏଇଟା ଗୋଟେ ଲାଷ୍ଟ ପିସ୍, ତା ସହିତ ଯେଉଁ ଡମୁଣି କବ୍ଜା ଗୋଟେ ସେଗୁଡ଼ା ବି ସବୁ ଓଜନ ହେବ ନା, କବ୍ଜା ନାହିଁ ତ ଡମୁଣି ଯେଉଁଟା କାନ୍ଥରେ ଯେଉଁଟା ବସେ ସେଇଟା ଓଜନ ହେଇସାରିଲା ପରେ ଫାଇନାଲ ଓଜନ ଜଣାପଡ଼ିବ। ଏତିକି କେତେ ହେଲାଣି, 320, ତାରି ଭିତରେ ଫ୍ଲକ୍ଚୁଏଟ୍ ହେଉଛି ଆଉ। ତ ବର୍ତ୍ତମାନ ସବୁ ଜିନିଷ ଲୋଡ଼୍ ହେଇଗଲା ଆଉ ଟୋଟାଲ ଫାଇନାଲ ୱେଟ୍ ହେଲା 328 kg। ସେଇ ହିସାବରେ ସବୁ ରାଇଟ୍ ରେଟ୍ ଫାଇନାଲ ହେଇକି ତାପରେ ଜିନିଷ ମୁଁ ଗୋଟେ ଗାଡ଼ିରେ ପଠେଇବି, ମଙ୍ଗଳବାର ଅନଲୋଡ଼୍ ହେବ ଆଉ। ଓକେ, ତ ବର୍ତ୍ତମାନ ଆମର ଗ୍ରିଲ୍ କାମ ସବୁ ସରିଲା, ମାନେ 13ଟା ଯାହାକୁ ମାନେ ଶାନ୍ତି ଲାଗୁଛି, ମାନେ ପିସ୍ ଲାଗୁଛି, ଏବେ ବେଶୀ କିଛି ଘର ସୋର୍ ସାରବା ନାହିଁ ନା। ତ ଆଉ 4-5 ବର୍ଷ ପରେ ଏଇଟା ପୁରା 9 ନମ୍ବର ବେଳେ ପୁରା ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଯିବ, ହାଉଜା ହେବ, ଗାଡ଼ିର କେ କଟର ହର୍ନ ସବୁ ଚିଡ଼ି ମାଡ଼ିବ ସବୁ। ତ ଏପଟେ ଗ୍ରିଲ୍ କାମ ସାରିକି
ଏବେ ଯିବା ଘରକୁ। ମିକୁ ଆଜି ରହିବ, ମିକୁ ଏବେ ଘରେ ଅଛି, ଆଜି ଦ୍ୱିପହର ବେଳେ ଲଞ୍ଚ ଫଞ୍ଚ ଆମ ଛାଡ଼ ଖାଇ ମାନୁଛୁ ତ ହେଲା, ମଟନ ଫଟନ ଟିକେ ହବ, ରୋଷେଇବାସ ସୁମି ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଲାଣି, ମୁଁ ବର୍ତ୍ତମାନ ଆସିଥିଲି କାମ କରିବା ପାଇଁ ଆଉ। ତ ଖିଆ ପିଇ ସାରିକି ଭାବୁଛୁ ଆଜି ଆମେ ଆମେମାନେ ମୋର ମିକୁର ଆଉ ଆଉ କିଏ ଜୀବନ ଠିକ ନାହିଁ, ଆମେ ଦୁଇ ଜଣ ଯଦି ହବ ଯେ ଆଜି ବାଲିଯାତ୍ରା ଯିବୁ, ବାଲିଯାତ୍ରା ଯିବୁ ବୁଲାବୁଲି କରି ଆଜି ପୁରା ସବୁ ଦୋକାନ ବଜାର ଆଜି ସବୁ ଖୋଲିଯାଇଛି। କାଲି କ'ଣ ସେଟା ଷ୍ଟାର୍ଟ ହେଉଥିଲା ନା, ତ ପ୍ରଥମ ଦିନଟା ଏଥିରେ ସବୁ କିଏ ଖୋଲିନଥିଲେ, ଆଜି ସବୁ ଖୋଲିଦେଇଛନ୍ତି। ଓକେ, ତ ବର୍ତ୍ତମାନ ଏବେ ମୁଥୁ ମିଠିଙ୍କର ପୁରା ସ୍ପେଶାଲ ବିରିୟାନୀ ରେଡ଼ି, ଭାତ ଆଜି ତାଙ୍କର ବେକ ଫେକ କିଛି ନାହିଁ, ଭାତ ଆଉ ଚେଷ୍ଟ ପିସ୍ ଦେଖ ବର୍ତ୍ତମାନ ପୁରା ବୋନଲେସ୍ ପିସ୍ ଖାଇବ ବୋଲି ମୋ ଝିଅ କ'ଣ ହେଲାଣି, କ'ଣ ହେଲାଣି ମୋ ଝିଅଟା ଖାଇବ ବୋଲି, ମୋ ଝିଅଟା ଖାଇବ, ମୋ ପୁଅଟା ଖାଇବ। ହଁ ଲ ଟିକେ ରହିଛି, ଟିକେ ଥଣ୍ଡା ହେବ, ଗରମ ହେଇଛି ତ ପ୍ରେସର କୁକର୍ ଏବେ ବାହାରିଲା ହେଲା, ଗରମ ହେଇଛି ଏବେ ଜୋରରେ, ଟିକେ ଥଣ୍ଡା ହେଉଛି ନବେ ତ ଇଏ ଯିବ ଫଟକା ହେଇଯିବ। ସେ ଚକ୍ରି କାଟିଲାଣି ଖାଇବ ବୋଲି, ଚକ୍ରି କାଟିଲାଣି ଦେଖିବେ, ଖାଲି ଚକ୍ରି କାଟିବ ଏବେ କାରଣ ମିଠିର ସେମାନଙ୍କର ସେ କି ପିଲା ତ ମୁଥୁ ମିଠିଙ୍କର କେବଳ ଭାତ ହଳଦୀ ଟିକେ ଲୁଣ ଫୁଣ କିଛି ପଡ଼ିବନି ଆଉ ଚିକେନ ହେଲା କଥା, ଟିକେ ଧନମଣି ମାନେ ଟିକେ ଥଣ୍ଡା ହେଇଯାଉ ତାପରେ ଆରାମସେ ଖାଇବୁ। ତୁ ଚକ୍ରି କାଟୁଛୁ କାହିଁକି, ତୁ ଚକ୍ରି କାଟିବ ତୁ ସାଙ୍ଗେ ସାଙ୍ଗେ ଦେବିନି କ'ଣ, ର ଥଣ୍ଡା ହଉ ତାପରେ ବାମ୍ଫ ବାହାରୁଛି ପୁରା। ତ ବର୍ତ୍ତମାନ ଆମେ ଦେଖିବା ଆମର ମଟନ କେତେ ବାଟ କ'ଣ ଗଲା, ତମେ କ'ଣ ଖବର ରହ, ମୁଁ ଟିକେ ସେ ଝୋଳ ଟିକେ ଦେଖିକି ଖୁସି ହେଇଯାଏ। ୱା, ଦିସ୍ ଇଜ୍ କଲ୍ ମଟନ ହେଲା, ଭେରି ଭେରି ଗୁଡ଼ ମଟନ। ତ ପାଖାପାଖି ଲାଷ୍ଟ ଆମେ ସବୁ ସେଇ ବାଲେଶ୍ୱରରେ ଯାହା ଖାଇଥିଲୁ ମଟନ ନା, ହେଲେ ତାପରେ ତାପଟେ ଘରେ ଟୋଟାଲି ଖିଆହେଇନି, ପାଖାପାଖି ମାସେ ହେଲାଣି ଘରେ ଆମର ମଟନ ହେଇନି। ତ ଫାଇନାଲି ଘରେ ଏକା ତ ଛାଡ଼ ଖାଇଦେଲେ ମଟନ ହେଉଛି, ଦେଖିପାରୁଥିବେ ପିସ୍ ବି ହେଇଛି ଭଲ ଭଲ ସାଇଜ୍ ବି ଜାଣିଥିଲି। ତ ଏବେ କ'ଣ କରୁଛ, କ'ଣ ସାଲାଡ଼ କରିବ ନା କ'ଣ, କ'ଣ ସିଝି କାଢ଼ିଛ କି, କାଢ଼ିଛ କହିବ ନା, ନ କହିଲେ ମୁଁ କେମିତି ଜାଣିବି। ହଁ ପଡ଼ିଆ ସିଝି ବା ଧର ଭଲ ସିଝି, ଭଲ ସିଝି ନା ନା ଝୋଳ ଝୋଳ ବେଶୀ ଝୋଳ ମାରିଲେ ଭଲ ଲାଗିବନି, ଝୋଳଟା ଟିକେ ଚାଖିଆ। ଝୋଳଟା ଟିକେ ମାର, ଟିକେ ପାଣି ଲାଗୁଛି, ହଁ ଝୋଳ ମାର, ଝୋଳଟା ଟିକେ ପାଣି ଲାଗୁଛି, ଝୋଳ ଟିକେ ମାରିଦେଲେ ପୁରା ମସ୍ତ ଲାଗିବ, ଟିକେ ହାଲକି ଝୋଳ ମାରିଦିଅ। ଓକେ, ତ ବର୍ତ୍ତମାନ ତାଙ୍କର ଖାଇବାଟା ଆସିଗଲା, ର ର ର ର ର ର ଜମା ସେମିତି ହଉନି, ର ଆଗ ଏଠି ମୁଥୁକୁ ରହିବ, ଏଠି ମୁଥୁ ର ମିଠି ଆଡ଼େ, ମିଠି ଆଡ଼ା ଯା ଏପଟ ରୁମ୍ ଦେଇଦେ, ମିଠି ଦେ, ମିଠି ଆସେ, ମିଠି ଆସେ, ନାଇଁ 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 ଚାଲ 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 ସେ ରୁମ୍ ଦେଇଦେ, ଚାଲ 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 ଖାଇଦିଅ, ଖାଇଦେବ ମୋ ଦଣ୍ଡଟା ଖାଇଦେବ, ମୋ ମିଠି ଖାଇଦେବ, ଲାଇଟ୍ ଲଗେଇଦେ, ଫ୍ୟାନ୍ ଲଗେଇଦେ, ଯେତେ ପଳା ସେ ଲାଜରେ ଖାଇବ ନହେଲେ ସେ ଖାଇବ ତାର। ତ ଝୋଳ ଟିକେ ସବୁଠୁ ସେଠୁ ମରା ହେଉଛି, ଏପଟେ କ'ଣ କରିବ, ଚିକେନ ଟିକା କ'ଣ ଆଜି ପୁରା ତା ମୁଣ୍ଡରେ ପଶୁଛି, ଛାଡ଼ଖା ମାନେ ପୁରା ଭଲ ରକମ ଛାଡ଼ଖାଇ କରିବ ନାଇଁ, ହଜ କର ପୁରା ବାଗେଇ କର ହେଲା, ମୁଁ ଭଲ ହେଲା ମୁଁ ସବୁ ଚେଷ୍ଟ ପିସ୍ ଆଣିଥିଲି କତା ପିସ୍, ସେଇଟା କଣ୍ଟାରେ ହେଲେ ଟିକା ଫିକା, ଟିକା ତ କଣ୍ଟାରେ ହୁଏନି ଆଉ, ହଉ ଟିକେ କର ଆରାମସେ, ତାପରେ ଖିଆ ପିଆ ହବ ଜୋରସୋର ଆଉ, ଚାଲ ଚାଲ ବେଶୀ ଖୁନ୍ଦନି, ବେଶୀ ଖୁନ୍ଦନି, ଯେତିକି ହେଉଛି ସେ ସାଇଡ଼ରେ ଟିକେ ଦେଇଦିଅ, ହଁ ବେଶୀ ଖୁନ୍ଦ ସେ ସ୍ପେସ୍ ପାଇବନି ଜମା, ସେଇଟାକୁ କାଲି ଆଲମାରେ ଖେଚିକି କ'ଣ କରିଛି ହାତକୁ ହେଲା, ମୋ ସ୍ତ୍ରୀକୁ ଦେଖାଯାଉନି ବେଳେବେଳେ ରାତିରେ ଦିନ କଣାଟା। ତ ଫାଷ୍ଟ ତାୱାରେ ବାଟିକି ତାପରେ ଏଇ ଯେଉଁ ନେଟ୍ ସେ ଆଦି ଟିକେ ପୋଡ଼ିଦେବ, ଆକ୍ଚୁଆଲି ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଏଠି ଟିକେ ହେଇଯାଇ ଟିକେ ପଡ଼ିବ, ଥ୍ୟାଙ୍କ ୟୁ ଧନ୍ୟବାଦ। ଓକେ, ତ ବର୍ତ୍ତମାନ ଆମର ଏଇଟା କ'ଣ ତନ୍ଦୁରି ଚିକେନ ନା କବାବ, ହଁ ସେ କବାବ ଯାହା କହିଦେବ, ତ ଷ୍ଟାର୍ଟର ଉପରେ କବାବ ଆମର ରେଡ଼ି ହେଇଛି, ଆକୁ ଟିକେ ଚାକିଦେବା ତାପରେ ଏକାଥରେ ମେନ୍ କୋର୍ସ ଖାଇବା ଭାତ ମଟନ ଆଉ। ଓକେ, ତ ବର୍ତ୍ତମାନ ଆମର ଫାଇନାଲ ଦେଖିପାରୁଥିବେ ମଟନ ରେଡ଼ି, ଭାତ ମଟନ ଆଉ ସାଲାଡ଼ ହେଲା, ଆଉ ପିସ୍ ଦେଇଛି ପୁରା ବଢ଼ିଆ ସଲିଡ଼ ପିସ୍ ଦେଇଛି ବାଛିକି ଆଉ,
ତ ଖାଇଦେବା ପଡ଼ି ଅଛି, ତାପରେ ଅବଧି ପୁରୁଣି ବାଲିଯାତ୍ରା ଯିବା ଆଉ। ଓକେ ଗାଇସ୍, ତ ଲଞ୍ଚ କରିକି ଏକଦମ ଶୋଇଛି ଆଉ, ହେଲା ମାନେ କେଉଁ ଶାନ୍ତିରେ ଶୋଇଥିବା ଠିକଣା ନାହିଁ। ଭାତ ମଟନ ସାଲାଡ଼ ନାଦି ଦେଲି, ପୁରା ଶୋଇପଡ଼ିଲି। ଏବେ ଉଠିଲି, ଟାଇମ୍ କେତେ ହେଇଛି, 6:00 ଆସି ବାଜିଲାଣି। ତ ପ୍ଲାନ୍ ତ ଥିଲା କୁଆଡ଼େ ବାଲିଯାତ୍ରା ଯିବା ପାଇଁ, କିନ୍ତୁ ଗୋଟେ ଆଉ ଗୋଟେ କାମ ବି ଥିଲା, ମୁଁ ଟୋଟାଲି ଭୁଲି ଯାଇଛି। ସୁମି ମନେ ରଖିଥିଲା, ବୋଉ ମନେ ରଖିଥିଲା, ଆମର ଯିଏ କାମ କରନ୍ତି ଯେଉଁ ଦିଦି ଜଣେ, ତାଙ୍କର ଗୋଟେ ଛୋଟିଆ ପୁଅ ହେଲା, ପୁରା ଏକଦମ କୁନି ପୋଟେ, ଏକଦମ ଟୁଇ ପୋଟେ ହେଲା, ସିଏ ବି ଆସେ ସବୁବେଳେ। ତାର ଆଜି ଜନ୍ମଦିନ, ସିଏ ପୁରା ଆସିକି, ତ ରାତ ଯିବି ବ୍ଲଗ୍ କରି ଦେଖେଇବି, ସିଏ ଆସିକି ଅଙ୍କଲ ତମେ ଯିବ ହେଲା, ସିଏ ମୋତେ ଅଙ୍କଲ ଡାକେ, ଅଙ୍କଲ ଅଙ୍କଲ ତମେ ଯିବ, ତମେ ନଗଲେ ମୁଁ କେକ୍ କାଟିବିନି, ଅଙ୍କଲ ତମେ ଯିବ। ମୁଁ କହିଲି ହଉ ଠିକ୍ ଅଛି ଆଉ, ତ ଏବେ ଯିବୁ, ତା ପାଇଁ କ'ଣ ଡ୍ରେସ୍ ପଟା କ'ଣ କିଣାକିଣି ହେବ, ତାପରେ କେକ୍ ଫେକ୍ କିଣାକିଣି ନେଇ, ପୁରା ଏକଦମ ଜନ୍ମଦିନଟା ପିଲାଟା ଆସି ମୋତେ ଗୋଟେ ମୋତେ କିନ୍ତୁ ଭାରି ଡରେ, କିନ୍ତୁ ସେ ଧର ଆମ ଘରେ ଆସିକି ଦୁଷ୍ଟ ହେଉଥିବ, ଖାଲି ଏମିତି ଅନେଇଦେବି, ପୁରା ଚୁପ୍ ହେଇ ସାଇଜ୍ ବସିବ। କିନ୍ତୁ ସିଏ କିନ୍ତୁ ଗଲାବେଳେ କହିଗଲା, ଅଙ୍କଲ ତମେ ଯେମିତି ହେଲେ ଆସିବ ଅଙ୍କଲ। ତ ବର୍ତ୍ତମାନ ହେଲା ଏ କାମ, ସୁମି ଆଜି ରେଡ଼ି ହେବା ପାଇଁ, ସେଠୁ ଆସିକି ତାଙ୍କର ଯିବୁ, କେକ୍ ଫେକ୍ କଟାକଟି ହେବ, ତାପରେ ବର୍ଥଡ଼େ ସେଲିବ୍ରେସନ୍ ସରିଲା ପରେ, ଆଉ ସରିଲା ପରେ ବାଲିଯାତ ଯିବ କ'ଣ ମୁଁ ମୁଁ କ'ଣ କ'ଣ କାଲି ଯିବା କଥାରେ। ତ ମଙ୍ଗଳବାର ତ ସିଏ ଆଇଁଷ ଖାଏନି, ତେଣୁ ସିଏ ଯେଉଁଟା ଯିବ ମଙ୍ଗଳବାର ସିଏ ଆଇଁଷ ଖାଏନି, କ'ଣ ତ ଆଇଁଷ ଖାଇଯିବ ଆଜି, ଆଜି ନାଦି ଦେଇଛୁ କାହିଁ ଖାଇନି କ'ଣ ବି ହଁ ମୁଣ୍ଡ ହଲାଉଛି, ହଁ ସେ ଖାଏ ଯେ, ଯେହେତୁ ଏପଟେ ଗୋଟେ କାମ ସରିବ, ଆଉ ବାଲିଯାତ୍ରା ଏବେ ଯଦି ଯିବ ସିଡ଼ିରୁ ବି ଯାଉନା କାହିଁକି, କଟକ ଲୋକ ବି ଯଦି ବାଲିଯାତ୍ରା ଯିବେ 4:00 ବେଳେ ଘରୁ ବାହାରିବାକୁ ପଡ଼ିବ, 4:00 ବାହାରିବ, ପାର୍କିଂରେ ପହଞ୍ଚୁ ତମର ହେଇଯିବ 6:00। ମୁଁ ଲେଖି ଦେଉଛି ଯେଉଁ ରେଟ୍ରେ ଚାରିପଟ ଦିଗରୁ ଭିଡ଼ ହେଇଛି, ମାନେ ପାର୍କିଂରେ ପହଞ୍ଚୁ ପହଞ୍ଚୁ 6:00, ଆଉ ପାର୍କିଂରେ ବାଲିଯାତ୍ରା ଯିବ ଆଉ 15 ମିନିଟ୍, ଆଉ 6:00 ପରେ ତମେ ବୁଲିବା ଷ୍ଟାର୍ଟ କରିବ, ମ୍ୟାକ୍ସିମମ୍ 6:30, 9:30, ହାର୍ଡ଼ଲି 9:30, 9:30, 9:30 ଯାଏଁ ବୁଲିବ, ସେତିକି ତମ ଗୋଡ଼ା ତ ବିନ୍ଧିବ। ସେଠୁ ମନେକର ତମେ 9:30 ତମେ ବୁଲା ସରିଗଲା, 9:30, 10:30 ତମକୁ ଲାଗିବ ତମ ଗାଡ଼ି ଖୋଜିବା ପାଇଁ ନା। ଆରଥରକ ଆମେ କେତେ କେତେ ଗାଡ଼ି ଖୋଜୁଛୁ କହିଲୁ, ଆମେ ଗାଡ଼ି ଖୋଜୁଛୁ ଭାଇ ଗାଡ଼ି ମିଳୁନି, ଭାଇ ଗାଡ଼ି ମିଳୁନି। ତାପରେ ସାରିକି ତମେ ଘରେ ପହଞ୍ଚୁ 12:00, ମାନେ 4:00 କହିଲେ ଟୋଟାଲ କାମ। ତ ମୁଁ କହିଲି ନାଇଁ ଠିକ୍ ଅଛି, ଏକାଥରେ ଆଜି ରେଷ୍ଟ ନେଇଯିବା, ଆସନ୍ତାକାଲି ଯିବା ଆଉ, ତ କାଲି ବୁଧବାର ନା, ଚଳେ ଭିଡ଼ ହଉ, କ'ଣ ହେଲା ସେଇଟା, ଭିଡ଼ ହେଲେ ଭିଡ଼ ହଉ ଆଉ କ'ଣ କରିବା, ଆଜି ଗୋଟେ ମାନେ ଖାଇକି ଏମିତି ଶୋଇଛି। ମୁଁ ବୁଢ଼ାକୁ ଫୋନ୍ କରିକି କହିଦେଇଥିଲି, ଆଉ ବୁଢ଼ା ଯିବା ଆଜି ସିବିଆଇରେ ଫଟୋ ସୁଟ୍ କରିବା ପାଇଁ, ଭାଇ ସିଏ ଧାଏଁ ଧାଏଁ ଫୋନ୍ କରିଛି, ମିସ୍ କଲ୍ ହେଇଛି, ମୁଁ ଜାଣିନି, ମୁଁ ପୁରା ଶୋଇଛନ୍ତି, ଘୋଡ଼ା ବିକି ଯେମିତି ଶୁଣନ୍ତି, ମୁଁ ଘୋଡ଼ା ବିଲେଇ ବାଛୁରୀ ଏଣ୍ଡୁଅ ସବୁ ସବୁ ବିକି ବାକି ଶୋଇଛି। ତ ଏବେ ଯିବା, ସୁମି ରେଡ଼ି ହେଇକି ଆସୁ ବର୍ଥଡ଼େ ସେଲିବ୍ରେସନ୍ ପାଇଁ, ହେଲା ସଜ ସଜ ହେଇକି ଆଇଲ, ରେଡ଼ି ନା ଆଉ ଥରେ ଯିବ, ପୁଣି ମେକଅପ୍ ହେବ, ଏତେ ସମୟ କ'ଣ ମେକଅପ୍, ମୁଁ ସୁମି, ମୁଁ ଗୋଟେ 3:00 ନେ, ତମେ ଆସି 6:00 ଆଇଲ, କଥା କହୁଛ ମୋ ସାଙ୍ଗରେ, ଓଲା ଦବ, ମୁଁ ତ କାମୁଡ଼ି ଦେ ଭାଡ଼ୁକିରେ ଗୋଟେ କାମୁଡ଼ି ଦେ, ତୋତେ ତ ଅଧା ଟାଇମ୍ ଛିଙ୍କୁଛୁ ଆଉ କାମୁଡ଼ିବୁ କ'ଣ, ଏ ଆରମ୍ଭ ହେଇଗଲା, ଛାଡ଼ ସିଏ କିଛି କରିନି, ମିଛ କଥା ସିଏ, ମିଛ କଥା ତମେ କରୁଛ। ଓକେ, ତ ବର୍ତ୍ତମାନ ଆମେ ଆସିଥିଲୁ ଆମ ଘର ପାଖରେ ବିଶାଲ ଗୋଟେ ଅଛି, ସେଇଠି ଆସିଥିଲୁ ତା ପାଇଁ ଡ୍ରେସ୍ ଦେଖିବା ପାଇଁ, ଆଉ ସେ ଜ୍ୟାକେଟ୍ଟା ଗୋଟେ ମସ୍ତ ଲାଗୁଛି, ଆଉ ଯେତେବେଳେ ଶୀତ ଦିନ ଚାଲିଛି ନା, ତ ଜ୍ୟାକେଟ୍ଟା ତାକୁ ମସ୍ତ ମାନିବ, ହିରୋ ଟୋଡ଼ା ଆମର ଆଉ, ତ ଏଇ ଜ୍ୟାକେଟ୍ଟା ମୋତେ ଭାରି ଭଲ ଲାଗୁଛି, ତ ଭାବୁଛି ଏଇ ଜ୍ୟାକେଟ୍ଟା ଫାଇନାଲ୍ କରିଦେବ, କ'ଣଟା ସାଇଜ୍ରେ 2-4, 4-6 ବେଶୀ କିଛି ଡିଫରେନ୍ସ ନାହିଁ, ସେ ତ ବଡ଼ ଆଉ ଟିକେ ପରେ ବଡ଼ ହେଇଯିବ, ଏଇଟା ଟିକେ ଗୋଟେ ସାଇଜ୍ ବଡ଼ ନେଲେ ସିଏ ପିନ୍ଧିପାରିବ ବେଶୀ ଦିନ ଯାଏଁ, ହେଲା ଆଉ ଏକ୍ଜାକ୍ଟ ସାଇଜ୍ ଛୋଡ଼ି ନା ନିଅନ୍ତି, ଗୋଟେ ସାଇଜ୍ ବଡ଼ ନେଲେ ସେ ଆର ବର୍ଷକୁ ପିନ୍ଧିପାରିବ, ଆଉ ଛୋଟ ଛୁଆ କ'ଣ ବଡ଼ ହେବନି, ତମେ ଯେଉଁ କଥା କହୁଛ, ତ ଆମେ ଫାଇନାଲ୍ କରି ଏଇଟା ନେବୁ ଆଉ, ଏଇଟା କଲର୍ଟା ଏଇଟା ଦେଖ, ମାନେ କଲର୍ଟା ପୁରା ଫଙ୍କି କଲର୍ ହେଇଛି, ଆଉ ପୁରା ବହୁତ ମୋଟା ଅଛି, ଶୀତ ପୁରା ବଢ଼ିଆ ରଖିବ, ଚାଲ ତ ଏଇଟା ଫାଇନାଲ୍ କରିବା ଆଉ। ତ ସେପଟେ ହେଲା ପରେ ଆମେ କେକ୍ଟା ବି ନିଆଛି, ବଢ଼ିଆ ହେଇଛି, ଏ ନାଣ୍ଡୁ, ଏ ନାଣ୍ଡୁ ନା ନମ ପମ ଥାଉ ନାଣ୍ଡୁ, ହାପି ବାର୍ଥଡେ, ହାପି ବାର୍ଥଡେ, ସେ ଟେନସନ୍ ହେଇଗଲା, ସିଏ ବୁଲୁଛି ଏବେ ଆଉ, ସିଏ ଆଉ ସିଏ ଧର ଛୁଆ ଦବନି, ସିଏ ଧର ଛୁଆ ଦବନି ଏବେ, ହଁ ବୁଲୁ ବୁଲୁ ସେ ଖେଳୁ ବେଲୁଣ୍ଡ ମୁକୁତି ଆଉ, ଚାଲୁ ଇଏ ହେଲା ମେଣ୍ଟୁ ନାଣ୍ଡୁ, ତ ଆରି ଆଜି ଅଛି ଜନ୍ମଦିନ, ସେ କିନ୍ତୁ ଭାଇ ବେଲୁଣ୍ଡ ଖେଳରେ ବ୍ୟସ୍ତ, କ'ଣ ବାବି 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 ହେଉଛୁ, ବାବି ବାବି କ'ଣ ଦେ, ହଁ ହେଲା
ଆରେ ବଲ୍ ତଳେ, ଆରେ ବେଲୁନି ତଳେ, ଉପରକୁ ଅନଉଛି ବେଲୁନି ତଳେ, ହଁ ଆଡ଼େ ପକେଇଦେ, ସାବାସ୍। ଛୋଟ ଛୁଆ ସେ ଜାଣିପାରୁନି ଏବେ ଏନ୍ଜୟ କରିବ, ଆଉ କିଛି ଦିନ ପରେ ବଡ଼ ହେଲେ ଦୁନିଆ ଟେନସନ୍ ଆସିବ, ପାଠ ଜୀବନ ଲାଇଫ ସବୁପରେ ଟେନସନ୍ ଆସିବ ଆଉ। ଚାଲ ଏନ୍ଜୟ କରିଦେବ ଏଇ ଲାଇଫ ଟାଇମ୍ଟା। ହଁ ମା ଆଇଡ଼ିଆ ଆଇଲାଣି ଭିଡ଼ିଓ କଲ୍ରେ, ବହୁତ ବହୁତ ତାକୁ ଆସୁନି ପାଖକୁ, ଏ ଦେଖ ହଁ ସେ ଠିକ ଚିହ୍ନିଛି, ରୋଲ୍ କରୁଛି ତତେ ଠିକ ଚିହ୍ନିଛି, ସେ ରୋଲ୍ କରୁଛି। ହଁ ବେଲୁନ୍ ତ ଦେଖ ଦେଖ ଦେଖ, ତତେ ବେଲୁନ୍ ଦେଲାଣି, ତତେ ବେଲୁନ୍ ଦେଲାଣି, କହୁଛି ବୋଉକୁ ବେଲୁନ୍ ଦେଇ କହୁଛି ପୋକ କହିବ ସିଏ ପୁରା ଅଲଗା ମାହୋଲ ଯିବ ବୁଝିଲୁ। ସିଏ ଯିବ ମାନେ ମୋ ବୋଉ ପାଖରେ ବସିଥିବ, ମୋ ବୋଉ ତାକୁ ବୁଲେଇବ, ଘର ଭିତରେ ଖୁଆଇବ ପିଇବ, ସିଏ ପୁରା ଚାଙ୍ଗା ହେବ, ସିଏ ଭିଡ଼ିଓ କଲେ ଜାଣିପାରୁନି ହଠାତ। ଓକେ ତ ବର୍ତ୍ତମାନ ଦେଖିପାରୁଥିବେ ଶୁଭମର କେକ୍ କଟା ହବ, ସିଏ ପୁରା ଟୋପି ଫୋପି ପିନ୍ଧିବ ବୋଲି ଯାହା ହେଉଛି, ସବୁ ଟୋପି ଏକାଥର ପିନ୍ଧିଦେବୁ ନା କ'ଣ? ସେଟା ସାଙ୍ଗମାନେ ସେ ବାତାନି ଟୋପି ଫୋପି ପୁରା ପିନ୍ଧିକି ରେଡ଼ି, ତ ବର୍ତ୍ତମାନ କେକ୍ କଟା ହବ। ଭାଇ ଏଠି ସେ ବେଳ ହେଉଛି, ତ କ'ଣ କରିବ ଛାଡ଼, ହଁ ହେଇଗଲା ହାପି ବାର୍ଥଡେ ହେଇଗଲା, କେକ୍ କାଟ, ହଁ ଏଠି କାଟି ସାରିଲିଣି, ହଁ ଦେଖ କାଟିଦେବ କାଟିଦେବ କାଟିଦେବ, ନା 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 ସେ ଆଉ ଜଳିବନି, ଏଇରେ ହେ ଇରେ କେକ୍ ନ କାଟୁଣି, ସେ ଟୁ ୟୁ ହାପି ବାର୍ଥଡେ, ଟୁ ୟୁ ହାପି ବାର୍ଥଡେ, ଟୁ ନାଣ୍ଡୁ ହାପି ବାର୍ଥଡେ ଟୁ ୟୁ। ସେ କେକ୍ କାଟିବାକୁ ଆଗରୁ ରାମ୍ପିକି ଚାଟି ସାରିଲାଣି, ହଉ ଦେଖ ନା ବା ସିଏ ହାତରେ ଗେମ୍ କରିସାରିଲାଣି, ଇରେ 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 ଚାଲ କାଟିଦିଅ, ସୁମିତ ଖୋଇଦେଲ, ହଁ ତମେ ଖୋଇଦିଅ, ତାକୁ ଟିକେ ଖୋଇଦିଅ, ଚାଲ ଥଣ୍ଡାରେ କାକର ବୁଲିଯିବ ଦେବା ପ୍ରବଳ ନାଇଁ, ହଁ ଏଇରେ ଟୋପି ପଳେ, ଟୋପି ପଡ଼ିଗଲା, ଟୋପି ପଡ଼ିଗଲା, ହଁ କାଟ ବଲରେ କାଟ, ହଁ ତମେ ଆସ, ଆରେ ତମେ ଖାଇଦିଅ, ତମେ ଖାଇଦିଅ, ହଁ ତାକୁ ଦେଲ, ପୁଅକୁ ଦିଅ, ଆଗ ପୁଅକୁ ଦେଲ, ହଁ ଏ ସିଏ ସମସ୍ତଙ୍କୁ ହାପି ବାର୍ଥଡେ କହୁଛି, ସିଏ ସମସ୍ତଙ୍କୁ ହାପି ବାର୍ଥଡେ କହିସାରିଲାଣି, ହଁ ସହିଲା ହେଲା ଜିତି ହେଲ, ଚେପ ପକେଇ ବାହାର କରିଦେଲାନି, ହେଲା ହାପି ବାର୍ଥଡେ ହେଇଗଲା ଆଉ, ହାପି ବାର୍ଥଡେ ଟୁ ୟୁ। ଓକେ ତ ସେପଟେ ନାଣ୍ଡୁର ବର୍ଥଡେ ପୁରା ସେଲିବ୍ରେସନ କରିକି ସେଲିବ୍ରେଟ କରିକି ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚିଲୁ, ଆଉ ପ୍ଲାନ୍ ତ ଥିଲା ଆସିକି ବାଲିଯାତ୍ରା ଯିବା ପାଇଁ, ଆଉ ଏବେ ଆସି ଘରେ ପହଞ୍ଚିବୁ ଯେ ଆସି ହେଲାଣି 8:45 ପାଖାପାଖି ହେଲାଣି, ଆଉ 8:45 ଯେ କ'ଣ ବାଲିଯାତ୍ରା ଯିବୁ, ଆଉ ତ ଆଜି ଆଉ କି ବାଲିଯାତ୍ରା ଯିବୁନି, ଆମେ ବାଲିଯାତ୍ରା ଯିବୁ କାଲି, ତ ଏବେ କ'ଣ କରିବା, ତୁ କିଛି କାମ ଦେବା ନାହିଁ, କହିଲା ବାଣ ଫୁଟେ ବୋଲି କହିଲା, ମୁଁ ଲୋକ ଚାଲେ, ତ ବାଣ ଅଳ୍ପ ଟିକେ ଥିଲା, ମୁଁ କହିଲି ଅଳ୍ପ ଯାହା ଟିକେ ଟୁଙ୍ଗୁରୁ ମୁଙ୍ଗୁରୁ ଅଛି ଟିକେ ଫୁଟେଇ ଫାଟେଇ ଦେବା, ଆଉ କେଉଁଠି ଅଛି ସେପଟେ ଆଣି ରଖିଛୁ, ଚାଲ ମିକୁ ଆସିବ ମାନେ କହିବ ଆଗ ବାଣ ଲଗାଅ, ବାଣ ପ୍ରେମୀ ଟୁ ବାଡ଼ ନା ଗଙ୍ଗା ଜମୁ ନା ସବୁ ନେଇକି ଆଇଛି, କହୁଛି ଚାଲ ଲଗେଇବା, ତ ଆମର ଏବେ ଫୁଟିବ କ'ଣ ଗଙ୍ଗା ଜମୁ ନା, ଗଙ୍ଗା ଜମୁ ନା, ଆଉ ଏଇଟା ହେଉଛି ଦେଶୀ ବମ୍, ଆଉ ଏଇଟା ହେଉଛି ନାଜି ବମ୍, ମାନେ ଡୁପ୍ଲିକେଟ୍ ନାଜି ଆଉ, ଚାଲ ତ ଏଇଟା ଲଗେଇ ଦିଅ, ଗୋଟେ ଧମଧାମ କରିକି ଫୁଟିକି ଖୁସି ଯିବ ଆଉ, ଏଇଟା ପୁରା ଟୁଇଟା ବଢ଼ିଆ ଫୁଟୁଛି କିନ୍ତୁ, ଯାହା କହ ନା ତିଗିରିଆ ବାଣ ସଲିଡ଼ ଫୁଟୁଛି କିନ୍ତୁ, ଆମେ ଏକ୍ସପେକ୍ଟ କରିନଥିଲୁ ତିଗିରିଆରେ ଏତେ ବଢ଼ିଆ ବାଣ ମିଳେ ବୋଲି, ତ ଏଇଟା ଆମେ ଲାଷ୍ଟ ଲଟ୍ ଗୋଟେ ତିଗିରିଆ ଯାଇକି ଆଣିଥିଲୁ, ତ ହଁ ସେଇଟା ଲଗେଇଦେ, ସେତିକି ଧୁମଧାମ ଫୁଟେଇଦେ, ସେତିକିରେ ମନ ଖୁସି ହେଇଯିବ, ତା'ପରେ ଗୁଡ଼୍ ନାଇଟ୍ କହିକି ଯିବା କାଲି ବାଲିଯାତ୍ରା ଆଉ, ଚାଙ୍ଗା ଫୁଟୁଛି, ତ ବର୍ତ୍ତମାନ ବମ୍ ଚାଲିଛି, ତା ମଝିରେ ଗୋଟେ ଗଙ୍ଗା ଯମୁନା ମାଡ଼ ହେବ, ଚାଲ ଗଙ୍ଗା ଯମୁନାଟା ଫୁଟେଇକୁ ସାଟିସ୍ଫାକ୍ସନ୍ ଲାଗେ, ଆଉ ଶାନ୍ତି ଲାଗେନି ନା, ବର୍ତ୍ତିଟ ବାଣଟା ହେ କା ଫୁଟିଛି ନାହିଁ, କା ହୁଆ ହେ ପ୍ରଭୁ ହରି ରାମ ଜଗନ୍ନାଥ ପ୍ରେମାନନ୍ଦ କି କ୍ୟା ହୁଆ
ମୟ ମୟ ନାଇଁ ସେଟା ତା ଅଗର ଟିକେ ଲଗେଇଲେ ଜଳିବ ଯେ କିନ୍ତୁ ଟିକେ ରିସ୍କି ହେଇଯିବ ଆଉ କେମିତି କରିକି ପଳେଇଛୁ ଦେଖେ ହେଇଯିବ କିନ୍ତୁ ତା ଅଗଟା ସିଏ ଥାଏ ଓପନ୍ ଥାଏ ଅସୁବିଧା କିଛି ନାହିଁ ଏତେ ପାଖରୁ କହନି ଟିକେ ସାଇଡ଼୍କୁ କହ ହଁ ହେଲା କହି ସାଇଡ଼୍ କଲେ ହେଇଯିବ ବା ତୁମେ ହେଇବେ ଏବେ ସିନା ତଳେ ପଡ଼ିଗଲା ଏବେ ହେଇ କାନ୍ଥଟା ଦେଲା ମୋ ବୋଉ ମୋତେ ମର୍ଡର୍ କରିଦେବ ମାଇ ମମ୍ ଗନ କିଲ୍ ମି ଓଦା କଥା ଛାଡ଼ିଯିବ ଯେ ମାଇ ମମ୍ ଗନ କିଲ୍ ମି ଏ ଭାଇ ମୁଣ୍ଡରେ ମାରିଦେ ତାକୁ ସିନ୍ଦୁର ତ ବାଣ ତ ଫୁଟା ଚାଲିଥିଲା ଆରେ ଜହ୍ନ ପୁରା କାର୍ତ୍ତିକ ମାସ ନା ପୂର୍ଣ୍ଣିମା ଟାଇମ୍ ତ ଜହ୍ନ ଦେଖିବାରେ ପୁରା କ୍ଲିଅର୍ ଦେଖାଯାଉଛି ହେଲା ପୁରା କ୍ଲିଅର୍ ଫଟୋ ତ ଉଠାଇଥିଲି ଭଲ ଦେଖାଗଲା ଭିଡ଼ିଓରେ ଏତେ ଆସିବନି ନା କ'ଣ ନା ଭିଡ଼ିଓରେ ତ ଜଣାପଡ଼ୁନି ଫଟୋରେ ଠିକ୍ ହେଉଛି ହେ ଟିକିଏ ବ୍ରାଇଟନେସ୍ କମ୍ କଲର୍ ଦେଖାଯାଉଛି ନହେଲେ ନାହିଁ ଫଟୋରେ ମସ୍ତ ଦେଖାଯାଉଛି ଓକେ ତ ଆମେ ବର୍ତ୍ତମାନ ବାଣ ବାଣ ଫୁଟେଇକି ଏବେ ଆସିକି ତଳେ ଆସିଲୁ ଆଉ ଡିନର୍ ଫିନର କିଛି ନାହିଁ ଡିନର୍ ଫିନର୍ ତ ଅଲରେଡ଼ି ସେଠି ନାଣ୍ଡୁ ଜନ୍ମଦିନରେ କରିକି ଯାଇଥିଲୁ ପୁରୀ ବୁଟଳ ଦୋକାନରୁ ଅଲଗା ପ୍ରକାର ରାନ୍ଧିକି ଖାଇକି ଆସିଥିଲୁ ତ ସେପଟେ ଖିଆ ପିଆ ସରିଲା ଡିନର୍ ଫିନର୍ କିଛି ଟେନସନ୍ ନାହିଁ ତ ବର୍ତ୍ତମାନ ଆଗକୁ ଡେରି କରିବାନି ଶୋଇପଡ଼ିବା କାଲି କିନ୍ତୁ ଯେମିତି ହେଲେ ବାଜ୍ୟତାର ଯିବା ଯେମିତି ହେଲେ ମାନେ ଯେମିତି ହେଲେ ଯିବା ହେଲା ମାନେ ଯେମିତି ହେଲେ ଯିବା କାଲି ଆର ମୋର ଯିବା ଆଉ ପହରଦିନ ଗୁରୁବାର ଦିନ ସେଦିନ ଟିକେ ଫାଙ୍କା ଥିବ ବୋଲି ସେଦିନ ସୁମି ଯିବ କାଲି ତମେ କାଲି ଯିବ କ'ଣ ତମେ କାଲି ଯିବ ତମେ ପହରଦିନ ଯିବ କାଲି ତ ବୋଉ ବି ଆସିଥିବ ପହରଦିନ ବୋଉ ଆସିଥିବ ବୋଉ ରହିବ ତମେ ଯିବା ଆଉ ତାର ମୋର ଯିବା ଆଉ ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଅଛି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ଓକେ ସି ୟୁ ଦ ନେକ୍ସଟ ବ୍ଲଗ୍ ଟିଲ୍ ଦେନ୍ ଟେକ୍ କେୟାର ବାଏ ବାଏ ଗୋରୀ ନାଚ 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 ନାଚ।